ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ପରମ କରୁଣା, ସେଇ କରୁଣାକୁ ପାଥେୟ କରି ଆଜିର ଏଇ ଦିବ୍ୟ ଦରବାର ମହାପ୍ରଭୁଙ୍କର ନବକଳେବର ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କରୁଣା ଆପଣମାନଙ୍କୁ ପ୍ରାପ୍ତ ହୋଇଛି ଜାଣି। ହେ ମୋର ଭକ୍ତ ବନ୍ଧୁମାନେ, ମହାପ୍ରଭୁ ଜଗନ୍ନାଥଙ୍କର କଥା ଆମେ ଶୁଣୁଥିଲେ ଗତ ଅଧ୍ୟାୟରେ। ସୁନ୍ଦର ଭାବରେ ଦିବ୍ୟ ଭୋଜନ ଦ୍ୱାରା ଆପ୍ୟାୟିତ ହୋଇଥିବା ବିଦ୍ୟାପତି ମହାପ୍ରଭୁଙ୍କର ପାଖରୁ ଏହି ସୁନ୍ଦର ସୁବାର୍ତ୍ତାକୁ ବହନ କରି ତାଙ୍କର ଦର୍ଶନର ଯେଉଁ ଆନନ୍ଦ, ସେ ଆନନ୍ଦକୁ ବ୍ୟକ୍ତ କରିବା ପାଇଁ ସ୍ୱକ୍ଷେତ୍ର ଅର୍ଥାତ୍ ଇନ୍ଦ୍ରଦୁମ୍ନ ମହାରାଜଙ୍କ ପାଖକୁ ପୁଣି ବାହୁଡ଼ି ଯିବାକୁ ବସିଛନ୍ତି। କ'ଣ ହେବ ଏ କଥାର ସୁଅ, ସେ ସମ୍ପର୍କରେ ଚର୍ଚ୍ଚା ଜାରି ରଖିବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାମ୍ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ସମସ୍ତ ଶ୍ରଦ୍ଧାଳୁ ଶ୍ରୋତାମଣ୍ଡଳୀମାନଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ପ୍ରଣାମ ଜୁହାର। ପ୍ରିୟ ଆତ୍ମନ୍, ଆଚାର୍ଯ୍ୟ ଶ୍ରେଷ୍ଠ ବିପ୍ରଶ୍ରେଷ୍ଠ ବିଦ୍ୟାପତି, ଯେଉଁ କାର୍ଯ୍ୟକୁ ଆଧାର କରି, ଯେଉଁ କାର୍ଯ୍ୟ ଉଦ୍ଦେଶ୍ୟରେ ଭୁବନ ବନ୍ଦିତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସି ପଦାର୍ପଣ କରିଥିଲେ ପରମ ଭକ୍ତ ପରମ ବୈଷ୍ଣବ ବିଶ୍ୱାବସୁଙ୍କର ସହିତ ମିତ୍ରତା ସ୍ଥାପନ କରି ତାଙ୍କରି ସାହାଯ୍ୟରେ ତାଙ୍କରି କୃପାରୁ ଇତି ଶ୍ରୁତ୍ୱାଂ ସୁରେଶାଣାଂ ଦେବଃ ପ୍ରଣବରୂପିଣଂ, ଭଗବାନ ପ୍ରଣବରୂପୀ ପରମ ବ୍ରହ୍ମଙ୍କୁ ଦର୍ଶନ ପୂର୍ବକ ମତ ପ୍ରସାଦୋ ମତୋଧିକଂ, ମୋର ପ୍ରସାଦ ମୋଠାରୁ ଅଧିକ ମହାପ୍ୟବାନ ଅଟେ। ଜଗନ୍ନାଥଙ୍କର ପ୍ରସାଦ ଜଗନ୍ନାଥଙ୍କ ଠାରୁ ମଧ୍ୟ ଆହୁରି ମହାପ୍ୟବାନ ଅଟେ। ଆମେ ଯେତେବେଳେ ଯେଉଁ କର୍ମ କଲେ ମଧ୍ୟ ମାଳ ମହାପ୍ରସାଦ ଲଡ଼ୁଟିଏ ଥୋଇଦେଲେ ଆମେ ଚିନ୍ତା କରୁ ଯେ ଜଗନ୍ନାଥ ମହାପ୍ରଭୁ ଏଠି ଆସି ପହଞ୍ଚିଗଲେ। ତେଣୁ ମତୋ ପ୍ରସାଦ ମତୋଧିକମ୍, ସେଇ ପ୍ରସାଦକୁ ହରିକୈବଲ୍ୟକୁ ଭୋଜନ କରି ସାୟଂକାଳରେ ବିଶ୍ୱାବସୁଙ୍କୁ ନିବେଦନ କରୁଛନ୍ତି ବିଦ୍ୟାପତି। ବିଶ୍ୱାବସୁ ଯେ କି ଆର୍ଯ୍ୟବାର୍ତ୍ୟଂ ସାବରାଣାଂ ସର୍ବେଷାଂ ଅଭିବନ୍ଦିତଂ, ସମସ୍ତଙ୍କ ଦ୍ୱାରା ଯେ ଅଭିନନ୍ଦିତ, ସମସ୍ତଙ୍କ ଦ୍ୱାରା ଯେ ବନ୍ଦିତ, ସେ ବିଶ୍ୱାବସୁଙ୍କୁ କହୁଛନ୍ତି, ହେ ପରମ ମିତ୍ର ବିଶ୍ୱାବସୁ, ମୟା ପ୍ରଦେଶଂ ନିର୍ଣ୍ଣୟଂ ତସ୍ୟ ବିଜ୍ଞାପୟସ୍ୟତେ ପ୍ରତିଶ୍ରୁତଂ ତତ୍ ପୁରଦଃ ପ୍ରତସ୍ତମ୍। ଆପଣ ମୋତେ ଅନୁଜ୍ଞା କରନ୍ତୁ, ଆପଣ ମୋତେ ଆଦେଶ ଦିଅନ୍ତୁ, ଅନୁମତି ପ୍ରଦାନ କରନ୍ତୁ। ପ୍ରତସ୍ତଂ ମନ ମନ ମନ୍ୟତାମ୍, ମୋତେ ଆପଣ ଅନୁମତି ପ୍ରଦାନ କରନ୍ତୁ, ମୁଁ ଏ କାର୍ଯ୍ୟରେ ଯେଉଁ ଆସିଥିଲି ସେ କାର୍ଯ୍ୟ ସମାପନ ହୋଇଗଲା, ମୁଁ ପ୍ରତ୍ୟାବର୍ତ୍ତନ କରିବି ଅବନ୍ତୀନଗରକୁ। ବିଶ୍ୱାବସୁ ବିଦ୍ୟାପତିଙ୍କୁ କୋଳାଗ୍ରତ କରିଛନ୍ତି, ଆଲିଙ୍ଗନ କରିଛନ୍ତି, ମିତ୍ରତାର ହାତ ବଢ଼େଇଛନ୍ତି। ବିଦ୍ୟାପତି କହୁ ଯେତେବେଳେ ବାହାରୁଛନ୍ତି ଟିକେ ଅଟିକି ଯାଇଛନ୍ତି, କହିଲେ ପ୍ରଭୁ ହେ ମିତ୍ର, ମୁଁ ତ ଯିବି ଅବନ୍ତୀନଗରକୁ, ରାଜା ମହାରାଜ ଇନ୍ଦ୍ରଦୁମ୍ନ
अन्न त्याग करी जल त्याग करी अनन्य भाव रे भगवान को स्मरण करी व्रतोपास रे से उपवेशन करी चंती तांकु कौन समाचार देवी कारण जहां को मु दर्शन कली जो अव्यक्त पुरुष को मु दर्शन कली जो निराकार पुरुष को मु दर्शन कली जे कि ब्रह्म बीज द्वारा लंचित हो चंती जे अपूर्व रूप मु तांक आगे कौन प्रकट करी मोर प्रकट करवा को ही भाषा नहीं मु को प्रकार भाव रे तांकर मन को छुई पारिबो जे से जानी पारिबे जे हां विद्यापति जाईथिले एवं जेउठारे जगन्नाथ अछंती जत्र साक्षात जगन्नाथ तांको से चर्मचक्षु रे देखि करि आछंती तांकर विश्वास मो उपरे किपरि होबो प्रमाण कोन अछ मुने महाप्रभुंकर अनेक स्तुति गान करिबी विद्या महाराज इंद्रदम्नंग पाखरे प्रमाण काई मो पाखरे मु कौन नहीं करी जीवी मु कौन तंगु देखेबी विद्यापति जेतबले कथा व्यक्त करचंती विश्वावसुंकु विश्वावसु स्मितहास्य प्रदान करिछंती एवं विद्यापतिंकु संबोधन करि कहिचंती हे आर्य विप्रश्रेष्ठ आपण किंचित समय अपेक्षा करू आपण किसी मुहूर्त अपेक्षा करंतु एवं मोर प्रभु मोर जगदीश्वर मोर प्राण प्रिय ठाकुर से मु तांको पाख को जाउची से जहां देबे मु आपण को ता प्रदान करी विश्वावसु किंचित अपेक्षाम कुरु हेरा आर्य विप्रश्रेष्ठ विद्यापति तंकु किंचित समय अपेक्षा करिबा पाई निवेदन करी सही पवित्र निलाद्रि कंदरा अभिमुखे पुनर्वार यात्रा जाई कु करिबा को लागले विद्यापति अपेक्षा करी आछंती जे विश्वावसु आसी कौन देबे एवं जहां देबे ताहा भगवान तंगु स्वयं देवे एवं तंगु मु साथिरे नै गिरि गले महाराज इंद्रदम्न कालेबा विश्वास करिवे हां हां मोर कुलपुर हित जाईथले वास्तविक तत्व संधान करी से आसीचंती तंकर ए चंचल मन एहा श्रवण करी दर्शन करी स्थिर होइजो आमे सुनुथिले खंडुआ पाटर कथा जेउथिरे गीत गोविंदर पदावली सुंदर भाव रे लेखा जाई अछंती गीत गोविंद खंडुआ ना रे श्री मंदिर रे परिचित लाभ करितिबा ए खंडुआर कथा मन रे प्रश्न उठुची इथिरे कोन धाडी धाडी करी समस्त गीत गोविंदर पदगुडी को लेखि दिया जाए ना कोनसे को निर्दिष्ट सर्ग कोनसे को निर्दिष्ट अध्याय कोनसे को निर्दिष्ट श्लोक को लेखा जाए तापर ए गीत गोविंद खंडुआर आउ कोन मर्यादा अछि जेमती आमे देखिले आज्ञामाळ सह एई साड़ी मुंडरे बंधा जाई निर्देश दिया जाए बा आशीर्वाद दिया जाए जे कवच भली कार्य करे बोली सुनिथिले मध्य विगत अध्याय रे तेणु ए संपर्क रे चर्चा करिया पई आसंद स्वागत करिबा प्राध्यापक सुखदेव महांती जी को जय जगन्नाथ जय जगन्नाथ गीत गोविंद खंडुआ रे कोन लेखा थाए देखंतु वर्तमान जो गीत गोविंद खंडुआ रो प्रयोग करा जाउछंती अतीत रे हुए तो अधिक श्लोक सेथिरे लेखा जाउथिबे किंतु वर्तमान जहां परंपरा धारा रही गीत गोविंद परी महाकाव्यंकर जो तृतीय सर्ग रही से तृतीय सर्ग रे भगवान श्रीकृष्ण ब्रजांगना मान सहित आनंद प्रमत्त थिले जेतेले क्रीड़ा विलास रे माती थिले सेतेबेले तांकर राधाराणी कथा हठात स्मरण को आसला राधांकर मान अभिमान तांक भितरे थिबा विरह तांक भितरे थिबा वेदना तांकर अश्रु से तांक विवश करि पकेइछि एवं गीत गोविंदर तृतीय सर्गर गोटे श्लोक वर्तमान गीत गोविंद खंडुआ रे मुद्रित होउछंती बा लेखा जाउछंती श्लोकटी होउची कंसारी रपि संसार वासनावध श्रृंखला राधा माधाय हृदय तत्याज ब्रज सुंदरी ए जो कंसारी यार ता अर्थ होउची कंसारी अर्थात कंस राक्षसर जे अरि अर्थात भगवान कृष्ण सी
କ'ଣ କଲେ ନା ସଂସାର ବାସନାବଦ୍ଧ ଶୃଙ୍ଖଳାରେ ଯେତେବେଳେ ବିବଶ ହେଲେ ସାଂସାରିକ ବାସନାର ଶୃଙ୍ଖଳାର ଧାରାକୁ ରକ୍ଷା କରିବାକୁ ମନସ୍ଥ କଲେ ମନ ବଳେଇଲେ ସେତେବେଳେ ସେ ରାଧାଙ୍କୁ ହୃଦୟରେ ସ୍ମରଣ କଲେ ରାଧାଙ୍କୁ ଯେତେବେଳେ ହୃଦୟରେ ସ୍ମରଣ କଲେ ରାଧା ମାଧାୟ ହୃଦୟ ତତ୍ୟାଜ ବ୍ରଜସୁନ୍ଦରୀ ବ୍ରଜାଙ୍ଗନମାନଙ୍କ ସହିତ ଯେଉଁ କ୍ରୀଡ଼ା କରୁଥିଲେ ଯେଉଁ ଲୀଳା ବିଳାସ କରୁଥିଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସେମାନଙ୍କ ସହିତ ତାଙ୍କର ହାସ୍ୟ ତାଙ୍କର ପୁଲକ ତାଙ୍କର ଅଙ୍ଗଭଙ୍ଗୀ ତାଙ୍କର ତାଙ୍କ ସହିତ ଚୁମ୍ବନ ଏବଂ ଅଙ୍ଗ ଆଲିଙ୍ଗନ ଇତ୍ୟାଦି ଯାହା ସବୁ ତାଙ୍କର କ୍ରୀଡ଼ା କୌତୁକ ଚାଲିଥିଲା କେଳି କୌତୁକ ଚାଲିଥିଲା ସେ ସମସ୍ତ କେଳି କୌତୁକକୁ ପରିତ୍ୟାଗ କରି ସେ ରାଧାଙ୍କ ଭାବକୁ ହୃଦୟକୁ ଆଣିଲେ ଏବଂ ବ୍ରଜାଙ୍ଗନାମାନଙ୍କୁ ତ୍ୟାଗ କଲେ ଅର୍ଥାତ୍ ଏଠି ସମସ୍ତ ଗୋପୀମାନଙ୍କର ପ୍ରେମଠାରୁ ରାଧା ପ୍ରେମ ଯେ ଉତ୍କୃଷ୍ଟତମ ଏବଂ ରାଧା ହେଉଛନ୍ତି ଶ୍ରେଷ୍ଠ ଗୋପିକା ଗୋପିକା ଶିରୋମଣି ସେ ହେଉଛନ୍ତି ପ୍ରକୃତରେ ରାଧା ରାଧାକୁ ଓଲଟେଲେ ହେଉଛି ଧାରା ଶ୍ରୀକୃଷ୍ଣ ଉପାସନାର ଯେଉଁ ଧାରା ସେ ଧାରାକୁ ଯଦି ବୁଝିବା ପାଇଁ ଆପଣ ଚାହାନ୍ତି ଆପଣ ରାଧାଙ୍କୁ ବୁଝିବାକୁ ଚେଷ୍ଟା କରିବା ଉଚିତ କାହିଁକିନା ଏ ଯେଉଁ ସମ୍ବିତ ଶକ୍ତି ସନ୍ଧିନୀ ଶକ୍ତି ଏବଂ ଲାଦିନୀ ଶକ୍ତି ତିନୋଟି ଶକ୍ତି ପରମାତ୍ମାଙ୍କର ହେଉଛି ପ୍ରିୟ ଏବଂ ତାଙ୍କର ସେହି ତିନୋଟି ଶକ୍ତି ସମଗ୍ର ଜଗତକୁ ଚଳଚଞ୍ଚଳ କରି ରଖିଛି ପ୍ରଭୁଙ୍କୁ ମଧ୍ୟ ଚଳଚଞ୍ଚଳ କରି ରଖିଛି ସମଗ୍ର ଜଗତ ପାଇଁ ଶକ୍ତିର କଥା ଆମେ ଭାବିବା ଦରକାର ନାହିଁ କାରଣ ସେ ଶକ୍ତି ଭଗବାନଙ୍କ ନିକଟରୁ ଆସେ କିନ୍ତୁ ଭଗବାନଙ୍କୁ ଯେଉଁ ଚଳଚଞ୍ଚଳ କରି ରଖେ ଏଇ ଯେଉଁ ତିନୋଟି ଶକ୍ତି ସେଥିରେ ପ୍ରକୃତରେ ଲାଦିନୀ ଶକ୍ତି ହେଉଛନ୍ତି ରାଧାରାଣୀ ଲାଦ ମାନେ ଆନନ୍ଦ ଆହ୍ଲାଦ ନେଇ ଏଇ ଯେଉଁ ଆନନ୍ଦ ବିଧାୟିନୀ ଶକ୍ତି ଭଗବାନଙ୍କୁ ଆନନ୍ଦ ଦେବା ମୁଁ ଆପଣଙ୍କୁ ଏଠି ଗୋଟେ ଉଦାହରଣ ଦେଇପାରେ ଯେତେବେଳେ ଦେବରାଜ ଇନ୍ଦ୍ରଙ୍କୁ ବୁଝାଉଛନ୍ତି ବୃହସ୍ପତି ଭରତଙ୍କ ମହିମା ସମ୍ପର୍କରେ ସେତେବେଳେ ବୃହସ୍ପତି କହୁଛନ୍ତି ଦେବରାଜ ଇନ୍ଦ୍ର ତୁମେ ଭରତଙ୍କୁ କ'ଣ ଭାବିଛ ମୁଁ ଜାଣିନି କିନ୍ତୁ ଗୋଟିଏ ସରଳ ଉଦାହରଣରୁ ତୁମେ ବୁଝିପାରିବ ବୋଲି ମୁଁ ଆଶା କରୁଛି ଦେଖ ଭଗବାନ ରାମ ବୃକ୍ଷ ତଳେ ବସିଛନ୍ତି କ'ଣ ଜପ କରୁଛନ୍ତି ଦେବରାଜ ଇନ୍ଦ୍ର କହିଲେ ସେ ଜପ କରୁଛନ୍ତି ଭରତ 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 ନା ସମଗ୍ର ଜଗତ କ'ଣ ଜପ କରୁଛି ନା ଗୁରୁଦେବ ରାମ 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 ନା ଜଗତ ଜପ କରୁଛି ରାମ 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 ଆଉ ରାମ ଜପ କରୁଛନ୍ତି ଭରତ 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 ଏତିଗୁରୁ କ'ଣ ତୁମେ ବୁଝିପାରୁନ ଭରତ କେମିତି ମହାଭକ୍ତ ତେଣୁ ଜଗୁ ଜପ ରାମ ରାମ ଜପ ଯେ ଭରତ ସରିଷକୁ ରାମ ସନେହି ଯେତେବେଳେ ଜଗତ ଜପ କରୁଛି ରାମ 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 ଜପ କରୁଛନ୍ତି ଭରତ ଭରତ ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଭଗବାନ ନିଜ ଶ୍ରୀମୁଖ ବଚନରେ କହୁଛନ୍ତି ସଖାମାନ ଯେ ମୋ ପାଖରେ ଯେତେ ରସ ଥିଲା ମୁଁ ସମସ୍ତ ରସର ଗନ୍ତାଘର ରସର ମୁଁ ହେଉଛି ସାଗର ରସର ମୂଳ ସ୍ରୋତ କିନ୍ତୁ ସମଗ୍ର ଭକ୍ତମାନଙ୍କ ପାଇଁ ମୁଁ ସବୁଯାକ ରସ ଜଗତକୁ ଦାନ କରିଦେଲି ମୁଁ ରସଶୂନ୍ୟ ହେଇଗଲି ତାହେଲେ ପ୍ରଭୁ ଆପଣ ପୁଣି ରସମୟ କେମିତି ହେବେ ଆପଣ ରସବୈ ସହ ଏଇ ସିଦ୍ଧାନ୍ତକୁ କେମିତି ପୁଣି ପୂର୍ଣ୍ଣ କରିବେ ଭଗବାନ କହୁଛନ୍ତି ଯଦ୍ୟପି ଆମାର ରସେ ଜଗତ ସୁରସ ରାଧାର ଅଧର ରସ ଆମା କରେ ବସ ରାଧାଙ୍କର ଅଧର ରସ ସୁଦ୍ଧାରେ ମୁଁ ରସଯୁକ୍ତ ହେବି ରସଗର୍ଭ ହେବି ରସପୂର୍ଣ୍ଣ ହେବି ରସମୟ ହେବି ଯଦ୍ୟପି ଆମାର ଗନ୍ଧେ ଜଗତ ସୁଗନ୍ଧ ରାଧା ଅଙ୍ଗ ଗନ୍ଧ ହରେ ଆପଣ ଚିନ୍ତା କରନ୍ତୁ ଭଗବାନ କହିଲେ ମୁଁ ଜଗତକୁ ମୋର ଯାହା ସୁଗନ୍ଧ ଥିଲା ଅଙ୍ଗଗନ୍ଧ ସବୁ ଦାନ କରିଦେଲି ତାହେଲେ ମୁଁ ସୁଗନ୍ଧିତ କେମିତି ହେବି ନା ରାଧାଙ୍କର ଅଙ୍ଗଗନ୍ଧରେ ମୁଁ ସୁଗନ୍ଧିତ ହେବି ଏଇଭଳି ଭାବରେ ଆପଣ ଲକ୍ଷ୍ୟ କରିବେ ଭଗବାନ ବୁଝେଇ ବୁଝେଇ ସଭା ଶେଷରେ ସିଦ୍ଧାନ୍ତ ଦେଲେ ଏଇ ମତ ଜଗତରେ ସୁଖେ ଆମି ହେତୁ ସମଗ୍ର ଜଗତକୁ ମୁଁ ସବୁକିଛି ଦାନ କରିଦେଲି ତାହେଲେ ମୁଁ ପୁଣି କେମିତି ଜୀବନ ଧାରଣ କରିବି ଜଗତର ସୁଖ ପାଇଁ ମୁଁ ସବୁକିଛି ଦାନ କଲି ଆଉ ମୋର ସୁଖର ମୂଳ ହେଉଛନ୍ତି ରାଧିକାର ରୂପଗୁଣ ଆମାର ଜୀବାତୁ ସେଥିପାଇଁ ଜଗତ ଜପ କରୁଛି କୃଷ୍ଣ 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 ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ମଧୁର ଅଧରରେ ସ୍ଫୁରିତ ହେଉଛି ବଂଶୀର ପଞ୍ଚମ ତାନରେ କେବଳ କ'ଣ ନା ରାଧା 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 ଇଏ ହେଉଛି ଅପୂର୍ବ ତାତ୍ପର୍ଯ୍ୟ ତେଣୁ ସେଇ ରାଧାକୃଷ୍ଣଙ୍କର ସେଇ ଯେଉଁ ଅପୂର୍ବ ପ୍ରେମ ଗୀତି ଅପୂର୍ବ ମହାକାବ୍ୟ ଗୀତ ଗୋବିନ୍ଦ ତାର ଏଇ ତୃତୀୟ ସର୍ଗର ଏଇ ପଦଟି ଭିତରେ ରାଧାରାଣୀଙ୍କର ମହିମା ବର୍ଣ୍ଣିତ ହୋଇଛି ରାଧାରାଣୀଙ୍କର ଜୟ ହେଉ ଭଗବାନ କୃଷ୍ଣଙ୍କର ଜୟ ହେଉ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ ଜୟଦେବଙ୍କର ମହାକବି ଜୟଦେବଙ୍କର ଜୟ ସେ ହିଁ ରଖିଲା ବାଲା ସେ ହିଁ ମାରିଲା ବାଲା ଜୀବନ ଭିତରେ ଜୀବନର ପ୍ରତିସ୍ପନ୍ଦନକୁ ନିୟନ୍ତ୍ରଣ କରୁଥିବା ଜଗନ୍ନାଥଙ୍କୁ ଯିଏ ବୁଝିଛି ଯିଏ ଅନୁଭବ କରିଛି
ସେ ଅନୁଭବୀ ହିଁ ଜାଣେ ଏହାର ସତ୍ୟାସତ୍ୟ। ଭକତ ଦୁଃଖରେ ଦୁଃଖୀ ମହାପ୍ରଭୁ, ଭକତ ଦୁଃଖରେ ଦୁଃଖୀ। ରୁଧିର ନଦୀ ସାତ ତାଳ ମଧ୍ୟରୁ, ରୁଧିର ନଦୀ ସାତ ତାଳ ମଧ୍ୟରୁ, ଭରତିଆ ପକ୍ଷୀ ରଖି ମହାପ୍ରଭୁ, ଭକତ ଦୁଃଖରେ ଦୁଃଖୀ ମହାପ୍ରଭୁ, ଭକତ ଦୁଃଖରେ ଦୁଃଖୀ। ଭକତ ନିମନ୍ତେ ହସ୍ତିନାପୁରକୁ ପଡ଼ା ମାଗିବାକୁ ଗଲ, ବେଢ଼ି କୌର ଯେତେ ଝିଙ୍ଗାସି ଭକତ ହିତେ ସହିଲ। ଦଶ ସହସ୍ର ରାଜାଙ୍କ ନିମନ୍ତେ ଗଧ ମୁଖେ ଶଙ୍ଖ ଦେଲ, ଦଶ ସହସ୍ର ରାଜାଙ୍କର ନିମନ୍ତେ ଗଧ ମୁଖେ ଶଙ୍ଖ ଦେଲ। ଭୀମ ହସ୍ତେ ଜରାସନ୍ଧ ବଧ କରି ବନ୍ଦୀଙ୍କୁ ମୁକୁଳାଇଲ। ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ ମହାପ୍ରଭୁ, ଭକତ ଦୁଃଖରେ ଦୁଃଖୀ। ସରରେ ସାଗର ବାନ୍ଧି ଧନଞ୍ଜୟ ମୀନ ରୂପେ ବିଜେ ହରି, ଗିରି ଘେନି ହନୁ ଛମକି ଉଠନ୍ତେ ଶ୍ରୀମୁଖରୁ ଧୀର ଝରି। ଭୀଷ୍ମଙ୍କ ଦୁଲ୍ଲଣୀ ରୂପୁଣୀ ଡାକିଲା ଶିଶୁପାଳ ଅଭିମାନେ, ଲକ୍ଷେ ରାଜା ମୁହେ ଗାଳି ଲଗାଇଣ ଘେନିଗଲ ତଢ଼ାରେ। ଚକ୍ଷୁକୁ ଯେ ସନେ ପିଛଡ଼ା କଷଣି ଭକ୍ତକୁ ତେହ୍ନେ ଗୋସାଇଁ, ଚକ୍ଷୁକୁ ଯେ ସନେ ପିଛଡ଼ା କଷଣି ଭକ୍ତକୁ ତେହ୍ନେ ଗୋସାଇଁ। ବଳରାମ ଦାସ ଭାବରେ ଭଣିଲେ, ବଳରାମ ଦାସ ଭାବରେ ଭଣିଲେ, ପ୍ରଭୁ ପଣେ ଲୁଛି ଯାଇ ମହାପ୍ରଭୁ, ଭକତ ଦୁଃଖରେ ଦୁଃଖୀ ମହାପ୍ରଭୁ, ଭକତ ଦୁଃଖରେ ଦୁଃଖୀ। ରୁଧିର ନଦୀ ସାତ ତାଳ ଭକତ ଦୁଃଖରେ ଦୁଃଖୀ ମହାପ୍ରଭୁ, ଭକତ ଦୁଃଖରେ ଦୁଃଖୀ ମହାପ୍ରଭୁ,
ଭକତ ଦୁଃଖରେ ଦୁଃଖୀ ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ। ତାଙ୍କର ରକ୍ଷା କରିବାଟି ହେଉଛି ଜୀବନରେ ଏକମାତ୍ର ସତ୍ୟ। ସେଥିପାଇଁ ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ପାଳନକର୍ତ୍ତା, ସେ ହିଁ ସଂହାରକର୍ତ୍ତା। ଏ ତ୍ରିତତ୍ୱର ଅଧିକାରୀଙ୍କୁ ପ୍ରଣିପାତ କରି ଆସନ୍ତୁ କାର୍ଯ୍ୟକ୍ରମକୁ ସାରିବା, ପ୍ରେମରେ କହିବା ଜୟ ଜଗନ୍ନାଥ।